ଦର୍ଶକ ବନ୍ଧୁ ଏଇ ଯୁବକଟି ଜୀବନରୁ ତାଙ୍କ ମାଆକୁ ମାରିଦେଲା। ଦର୍ଶକ ବନ୍ଧୁ ଏଇ ଯୁବକଟି କଣ ପାଇଁ ତାଙ୍କ ମାଆକୁ ଜୀବନରୁ ମାରିଦେଲା ଏହା ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ ଯଦି ଆପଣ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ କରିକି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମା 9 ମାସ ଗର୍ଭରେ ରଖି ଛୁଆଟିକୁ ଜନ୍ମ କଲା, ତାପରେ ଛୋଟରୁ ବଡ଼ କଲା, ତାପରେ ଶେଷରେ ଏଇ ଯୁବକ ଜଣେ ନିଜ ମାଆକୁ ହତ୍ୟା କଲା, ଜୀବନରୁ ମାରିଦେଲା। ଗାଁ ଲୋକମାନେ ସେଇ ଯୁବକଟିକୁ ପଚାରିଲେ କଣ ପାଇଁ ନିଜ ମାଆକୁ ମାରିଦେଲୁ? ତାପରେ ସେ ଯୁବକ ଜଣେ ଉତ୍ତର ଦେଲା, ମୁଁ ମୋ ଛୁଆକୁ ମାରିଛି ଆଉ ସେଥିପାଇଁ ମୁଁ ତାକୁ ରାଗରେ ମୁଁ ମାରିଦେଲି। ଗାଁ ଲୋକମାନେ କହିଲେ ଆମେ ତ କାହିଁ ଜାଣିନୁ ତୋ ମା ତୋ ଛୁଆକୁ ମାରିଛି ବୋଲିକି। ତାପରେ ସେ ଯୁବକ ଜଣେ କଣ କହୁଛି, ମୋ ଛୁଆକୁ ମାରିଦେଲା ସେ ଡାହାଣୀ, ମୋ ମା ଡାହାଣୀ ଚିରଗୁଣିଟା ମୋ ଛୁଆକୁ ମାରିଦେଲା, ସେଇ ରାଗରେ ମୋ ମାଆକୁ ମୁଁ ଜୀବନରୁ ମାରିଦେଲି। ଯୁବକ ଜଣେ କହୁଛି, ମୋ ମାଆକୁ ମାରିବା ପାଇଁ 1 ବର୍ଷ ହେଲା ଟାର୍ଗେଟ କରିଛି କିନ୍ତୁ ମାରି ପାରୁନଥିଲି। ଆଜି ବେଶୀ ନିଶା ହେଇଥିଲା, ସେ ସୁଯୋଗରେ ମୋ ମାଆକୁ ମାରିବାର ସୁଯୋଗ ମିଳିଲା, ସେଥିପାଇଁ ମୁଁ ଆଜି ରାତିରେ ମାରିଦେଲି ଜୀବନରୁ ବେକ କାଟିକି। ତାପରେ ପୋଲିସ ମାନେ ବି ଆସିଥିଲେ। ତାପରେ ସେ ଯୁବକ ଜଣଙ୍କୁ ପଚାରିଲେ, ତୋତେ ଟିକେ ତୋ ମାଆକୁ ମାରିବାରେ ଟିକେ ଦୟା ଲାଗିଲା ନାହିଁ ଯେ ତୋ ମାଆକୁ ଜୀବନରୁ ମାରିଦେଲୁ? ତାପରେ ସେ ଯୁବକ ଜଣ ଉତ୍ତର ଦେଉଛି, ନା ମୋତେ ଟିକେ ବି ଦୟା ଲାଗିଲା ନାହିଁ। ମୋ ଛୁଆକୁ ସେ ମାରି ଦେଇଛି ଜୀବନରୁ, ଡାହାଣୀ ଚୁରଗୁଣିଟା ମୋ ମା ଆଉ ମୋ ଛୁଆକୁ ମାରି ଦେଇଛି, ସେଥିପାଇଁ ସେଇ ରାଗରେ ମୁଁ ମୋ ମାଆକୁ ମାରିଦେଲି ଜୀବନରୁ, ଆଉ ମୋ ଛୁଆକୁ ମାରି ପାରିବ ନାହିଁ, ସେମିତି କହିଲା ସେ ଯୁବକ। ଟିକେ ଶୁଣି ନିଅନ୍ତୁ ଯୁବକ ଜଣ କଣ କହୁଛି। ଦର୍ଶକ ବନ୍ଧୁ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ କରିକି ରଖନ୍ତୁ। ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ନିଜ ବନ୍ଧୁମାନଙ୍କ ପାଖକୁ ନିହାତି ଭାବରେ ସେୟାର କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ, ନୂଆ ନୂଆ ଖବର ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ।